ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌରଭ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକ୍ସପ୍ରେସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ମାନେ ଦୁଃଖର ସହିତ ଗୋଟେ ଜିନିଷ କହିବାକୁ ପଡ଼ୁଛି, ଯୋଉଟାକି ଆମର ଓଡ଼ିଶାରେ ଏବେ ବେକାରୀ ସମସ୍ୟା ଏତେ ବଢ଼ିଯାଇଛି, ଯୋଉଟାକି ସାମାନ୍ୟ ଗୋଟେ ଆପଣମାନେ ଦେଖିପାରୁଥିବେ। ଏଇଠି ଭିଡ଼ିଓ ମୁଁ ପ୍ଲେ କରାଉଛି, ଆପଣମାନେ ଫାଷ୍ଟ ଦେଖନ୍ତୁ ଭିଡ଼ିଓଟା। ଦର୍ଶକ ବନ୍ଧୁ, ସମ୍ବଲପୁରରେ ବେକାରୀର ବିକଳ ଚିତ୍ର ଦେଖିବାକୁ ମିଳିଛି। 187ଟି ହୋମଗାର୍ଡ ପଦ ପାଇଁ 8000 ପରୀକ୍ଷାର୍ଥୀ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ବସି ପରୀକ୍ଷା ଦେଲେ ହଜାର ହଜାର ଆଶାୟୀ। ରନୱେରେ ହୋମଗାର୍ଡ ପରୀକ୍ଷା। ପରିସ୍ଥିତି ଏମିତି ହେଲା ଯେ ରନୱେରେ, ଏୟାର ଷ୍ଟ୍ରିପ୍ର ରନୱେରେ ହିଁ ପରୀକ୍ଷା କରିବାକୁ ପଡ଼ିଲା, କାରଣ 183 ପଦ ଥିଲା। ତ ଏଇ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଓଡ଼ିଶାରେ କୋଉ ଲେବୁଲର ବେକାରୀ ସମସ୍ୟା ବଢ଼ିଗଲାଣି। ବେକାରୀ ମାନେ ପିଲା ପାଠ ପଢୁନାହାନ୍ତି ବୋଲି ସେଇଟା ନୁହଁ। ଆପଣମାନେ ଯେକୌଣସି ଷ୍ଟେଟ୍ ଲାଇବ୍ରେରୀ ହଉ କିମ୍ବା ଯେକୌଣସି ଲାଇବ୍ରେରୀ ହଉ, ଆପଣମାନେ ବୁଲିକି ଦେଖିବେ, ପିଲାମାନେ ପୁରା ମାନେ ଦିନ ରାତି ଏକ କରିଦଉଛନ୍ତି ପଢିକି। କିନ୍ତୁ ସେ ପାଠ ପଢାର ଭ୍ୟାଲୁଟା କେତେବେଳେ ରହିବ ନା ଯେତେବେଳେ ପୋଷ୍ଟ ବାହାରିବ। ତ ପୋଷ୍ଟ ଏମିତି ନାହିଁ ଯେ ପୋଷ୍ଟ ନାହିଁ, ପୋଷ୍ଟ ଅଛି, ବଟ୍ ବାହାରିବାରେ ଡିଲେ ହଉଛି। ଡିଲେ କ'ଣ ପାଇଁ ହଉଛି ନା ଏଇ ଦେଖୁଥିବେ ଏକ୍ଜାମ୍ପଲ ଗୋଟେ, ଆର୍ I ଅମିନର ଗୋଟେ ପରୀକ୍ଷା ମାନେ ପାଖାପାଖି 2-3 ବର୍ଷ ଗଡ଼ିଗଲା ଡ୍ୟୁ ଟୁ କୋର୍ଟ ମ୍ୟାଟର। ଏଇ ଆମର ଜୁନିୟର ଇଞ୍ଜିନିୟର ଏକ୍ଜାମର ଏଇଟା ସେଇଟା ପାଖାପାଖି ଲାଗିଗଲାଣି ଏବେ। ମାନେ ସାମାନ୍ୟ ଗୋଟେ କୋର୍ଟ ନୋଟିସଟା ବାହାରିବ ବୋଲି ଲାଗିଗଲାଣି ପାଖାପାଖି 3 ମାସ। ତ ଏଇଭଳିଆ ଯଦି ସବୁ ଜିନିଷ ଡିଲେ ହଉଛି, ତ ଅଟୋମେଟିକାଲି ଭ୍ୟାକେନ୍ସି ବି ବାହାରିବା କମ୍ ହେଇଯାଉଛି, କାହିଁକିନା ସେଇ ହିସାବରେ ତା ଯୋଉ ଭ୍ୟାକେନ୍ସି ଅଛି ତାର ନୋଟିଫିକେସନ ବି ଆସୁନି। ତ ଏଠି ମାନେ ଗୋଟେ ଜିନିଷ ହଉଛି କି ଏଇ ଯୋଉ ବେକାରୀ ସମସ୍ୟାଟା ରହିଛି ଆମର, ତ ଯେକୌଣସି ପୋଷ୍ଟ ପାଇଁ ବି ହଉନା କାହିଁକି, ପିଲା ଦେଖନ୍ତୁ, ଏଇ ଯୋଉ କନଷ୍ଟେବଳ ପୋଷ୍ଟ ପାଇଁ 183ଟା ପୋଷ୍ଟ ଥିଲା, ସେଠି ପାଖାପାଖି ପିଲା ଯାଇଥିଲେ କେତେ ନା 10,000 ପିଲା ଯାଇଥିଲେ। ମାନେ that two B BTech, MTech, MBA, ମାନେ ସବୁ ପିଲା ଯାଇଥିଲେ। ମାନେ କୋଉ ଲେବୁଲର ଆକ୍ଚୁଆଲି ବେକାରୀ ସମସ୍ୟା ବଢିଗଲାଣି। ମାନେ କନେଷ୍ଟବଳ ପୋଷ୍ଟ ପାଇଁ ବି ମାନେ ପିଲା ଗ୍ରାଜୁଏସନ, ତାପରେ ଇଞ୍ଜିନିୟରିଂ ପିଲା, ନର୍ମାଲ ପିଲା, ସମସ୍ତେ ଯାଇକି ସେଠି ଲାଇନ ଲଗେଇଛନ୍ତି ଏତେ ଭିଡରୁ। ମାନେ ଏଇଟା ଆକ୍ଚୁଆଲି ସମସ୍ତଙ୍କ କାନରେ ପଢିବା ଦରକାର କି ମାନେ ପ୍ରୋସେସ ମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଷ୍ଟୁଡେଣ୍ଟଙ୍କ ରିକ୍ୱାରମେଣ୍ଟ ଯୋଉଟା ରହୁଛି, ଆଟଲିଷ୍ଟ ସେଇଟା ଫିଲ୍ଅପ୍ କରନ୍ତୁ। କାହିଁକି ନା ତ ଗୋଟେ ଷ୍ଟୁଡେଣ୍ଟ ଯଦି ଆଗକୁ ବଢେ କିମ୍ବା ତାର ପ୍ରପର ଯୋଉଟା ପୋଜିସନ ସିଏ ପାଏ, ତ ଦେଶ ଅଟୋମେଟିକାଲି ଡେଭଲପ ହବ। ତ ଜିନିଷ ହଉଛି ଏଥିପ୍ରତି ଧ୍ୟାନ ଦେବା ଦରକାର। ଏଇ ଯୋଉ ବେକାରୀ ସମସ୍ୟା ମାନେ କେବଳ କଥାରେ ଦୂର ହବନି। ଯଦି ପ୍ରପର ପୋଷ୍ଟ ବାହାରେ, ଠିକ ଟାଇମ ଟୁ ଟାଇମ ପୋଷ୍ଟିଂ ଦିଆଯାଏ, ଟାଇମ ଟୁ ଟାଇମ ଏକ୍ଜାମ କରାହୁଏ ଆଉ କରପସନ ଫ୍ରି ଏକ୍ଜାମ କରାହୁଏ, ତାହେଲେ ଏସବୁ ଜିନିଷ ଯୋଉଟାକି ଆମର ଜବ୍ ପାଇବାର ଆଶା ପିଲାମାନଙ୍କର ବଢିବ। ଯୋଉମାନେ ବି ପାଠ ପଢୁଛନ୍ତି ବସିକି, ଦିନ ରାତି ବସିକି ଲାଇବ୍ରେରୀରେ ପାଠ ପଢୁଛନ୍ତି, ସେମାନଙ୍କର ବି ଇଣ୍ଟରେଷ୍ଟ ବଢିବ। ତ ପାଠ ପଢା ପ୍ରତି ପିଲାଙ୍କର ଇଣ୍ଟରେଷ୍ଟ ଆହୁରି ବଢିବ, କାହିଁକି ନା ଏସବୁ ଜିନିଷ ଜବ୍ ନ ପାଇକି ପୁଣି ଯାଇକି ପ୍ରାଇଭେଟରେ ଏଥର ଧର ପୋଷ୍ଟ ବାହାରିଲାନି, ତାପରେ ନେକ୍ସଟ ପୋଷ୍ଟ ବାହାରିଲାନି, ପିଲାମାନେ ଅଟୋମେଟିକାଲି ଯେକୌଣସି ଗୋଟେ ପ୍ରାଇଭେଟ ସେକ୍ଟରରେ ଛୋଟ ମୋଟ ଦରମାରେ ବି ରହିବାକୁ ବାଧ୍ୟ ହଉଛନ୍ତି। ମାନେ ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ ପିଲା ଗୁରାକ ମୁଁ ଦେଖିଛି, ମାନେ ପ୍ରିପାରେସନ ଛାଡିକି ଅଦର ଲାଇନକୁ ଯାଉଛନ୍ତି। ତାର ରିଜନ ହଉଛି ଏଇ ସବୁ ଡିଲେ। ବୟସ ବଢୁଛି, ସବୁ ଜିନିଷ ବଢୁଛି, ତ ଏସବୁ ଯଦି ଡିଲେ ହଉଛି, ତାହେଲେ ପିଲାମାନେ ଅଟୋମେଟିକାଲି, କାହିଁକିନା ଦେଖନ୍ତୁ, ଏଇ ଯୋଉ ପ୍ରିପାରେସନ ଲାଇନରେ କେହି ବଡ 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 ବିଜନେସମ୍ୟାନର ପୁଅ କି କ'ଣ କେହି ଏଥିରେ ରହୁନାହାନ୍ତି। ଯାହାର ଅଲରେଡି ସେଟଅପ୍ ଅଛି ବିଜନେସ, ତ ସେମାନେ ବିଜନେସ ଆଡକୁ ଯାଉଛନ୍ତି। ତ ଯେଉଁମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ଲୋ ଇନକମ୍ ଅଛି, ତ ମିଡିଲ କ୍ଲାସ ଫ୍ୟାମିଲି, ସେମାନେ ଟ୍ରାଏ କରୁଛନ୍ତି କିଛି ନା କିଛି ଗୋଟେ ଚାକିରି ଦରକାର। ଆଉ ଯେଉଁମାନେ କି ମାନେ ଭଲ ଷ୍ଟୁଡେଣ୍ଟ, ସେଇମାନେ ହିଁ କେବଳ ପ୍ରିଫରେନ୍ସ କରୁଛନ୍ତି ଗୋଟେ ଗଭର୍ଣମେଣ୍ଟ ଜବକୁ। ତ ସେଇ ଆଶା ରଖିଛନ୍ତି, ଗୋଟେ ଛୋଟିଆ ଆଶା ରଖିଛନ୍ତି ଗଭର୍ଣମେଣ୍ଟ ଜବ୍ ପ୍ରତି। ତ ମୁଁ ଏତିକି କହିବି, ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯାହା ଦ୍ୱାରା କି ବେକାରୀ ସମସ୍ୟାଟା ଟିକେ ହ୍ରାସ ପାଉ, ଖାସ କରି ଓଡ଼ିଶାରେ। ରହିଲି, ଜୟ ଜଗନ୍ନାଥ।